बाबा तो कहले कि हेलान बने बरस है किडनी रोग होती है आपन को मैंने 45 बरस मात्र हो 45 जान लें किडनी बेमार हो डॉक्टर क्या बोले डॉक्टर टिके प्रॉब्लम छ कहले बेसी नै कम छ बोली कहला कम छ एबे उ केनो मेडिसिन खाउ छ केन डॉक्टर देखौ छ एबे इन जाउथिली 7 मास खले खाइली हां तबर फेन टिके बढी वाला देखला 7 मास खाइली जे नै हला बोले फेन बदलली आ जे समरपुर फेर हाथी बारी सनो खाउ छ एटा मासे 15 दिन हो छ एटा खाउ छ आ गाटा सारा समस्त और किडनी ସମସ୍ତଙ୍କର ବୋଇଲେ ଆଉ କେତେଟା ଆଉ ଦୁଇଟା ଅଛନ୍ ଆଉ ତିନି ଚାରି ଲୋକ ମରିଗଲେ ନ ବୋଲି ମରିଲେ ସ୍ୱାସ୍ଥ୍ୟ ବିଭାଗରୁ କେବେ ଆଇଛନ୍ ଡାକ୍ତର ମାନେ କି ଦେଖିକରି ମାନେ ପାଣି ଦେଖବାର କଥା କି ଆପଣ ମାନଙ୍କେ ସଚେତନ ଚେକ୍ କରିଥିଲେ କରବାରଟା ଠିକ ଅଛେ କହିଲେ ଆଚ୍ଛା କାଁ ହେଲା ଯେ ହଉଛେ ଏବେ ଗାଁ ଜନକୁ ସିନେ ହେଲେ ଚଲବା ଗାଁଟା ସାରା ସବକିରି ହଉଛେ ସ୍ୱାସ୍ଥ୍ୟ ବିଭାଗର ଲୋକ କେବେ ନା ଆସି ଆସିଥିଲେ ବୋତଲ ମାନଙ୍କୁ ନେଇଥିଲେ ନର୍ମର ପାଣି ହଁ ବୋଲେ ପାଣି ତ ଠିକ ଅଛେ କହିଲେ ଆଚ୍ଛା କାଁ ହେଲା ଯେ ହଉଛେ ତାର ବାଟ ବାଟ ହାର ହେଟା କେ ଧରି ନେ ପାର କାଣା ତା ଇଏ ହଉଛେ ହେଟା ଏବ ତ ବୁଝ ନା ପଡ଼ବାର ଏମାନେ ସମସ୍ତେ ହେଲେ ଆଦିବାସୀ ସମ୍ପ୍ରଦାୟର ଲୋକେ ଯଦି ଶିକ୍ଷାର କଥା କହିବା ଏମାନଙ୍କ ପାଖରେ କମ୍ ପହଞ୍ଚିଛି ଆଉ ଏ ଗାଁରେ ସବୁଠାରୁ ମୁଖ୍ୟ ସମସ୍ୟା ଯଦି କହିବା ରାସ୍ତାଘାଟ ନାଳ ନର୍ଦ୍ଦମା ଇଏ ତ ଆମେ ସବୁବେଳେ ଦେଖୁଛୁ ନୀତିଦିନିଆ ଦେଖୁଛୁ ଅନେକ ଜାଗାରେ ନାହିଁ ନାହିଁ ବଞ୍ଚିଛନ୍ତି ମଣିଷ କିନ୍ତୁ ୟାରି ଭିତରେ ଯଦି ଆମେ ଏ ଗାଁର କଥା କହିବା ଏ ଯେଉଁ ସୁର୍ଦ୍ଧାପାଲି ଗାଁ ଏଇଠି ପାଖାପାଖି 80% କହିଲେ କିଛି ଭୁଲ ହେବନି 80% ଲୋକେ ଏଠି ଯେଉଁମାନେ ରହିଛନ୍ତି ଗାଁ ଭିତର ଲୋକେ ସେମାନେ କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି ଆଉ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ ସମସ୍ତଙ୍କ ଘରେ ଗୋଟିଏ ଗୋଟିଏ କିଡ଼ନୀ ରୋଗୀ ଅଛନ୍ତି ଆଉ 5-7 ଜଣ ଯେଉଁ ରହିଛନ୍ତି କିଡ଼ନୀ ରୋଗୀ ଏଠି ଜୀବନ ହାରିସାରିଲେଣି ତ ଇଏ ଗୋଟେ ବଡ଼ ସମସ୍ୟା ଆଉ କାହିଁକି ଏ ଗାଁରେ ଏମିତିଆ ଦେଖିବାକୁ ମିଳିଛି ଖାଲି ତୁମର ଗାଁରେ ଏନ୍ତା କି ଆଖର ପାଖରେ କେନ୍ ଗାଁ ଗାଁରେ ବି ଏନ୍ତା କେନ୍ କେନ୍ ଗାଁରୁ ସବୁ ଗାଁରେ ପଟିଆ ପାଲିରେ ଅଛନ୍ ମସନା ପାଲିରେ ବି ଦୁର୍ଜନ୍ତ ହେଲା ମାଫାନ କେ ସବୁ ଅଛନ୍ ହେତା ସବୁ ଗାଁରେ ହଁ ହେନ୍ତା ଗୋଟେ ଗୋଟେ ପରିକିର ଅଛନ୍ କିଛି ଜଣା ନା ପଡ଼ବାର ହଁ ହେନ୍ତା କିଛି ବାବା ବାବା କାଁ ହେଲା ଯେ କିଡ଼ନୀ ରୋଗ ହୋଇଛି ଜାଣିଛନ୍ ହଁ ନାଇଁ ଜାଣି ଆଉ ଏମାନେ ଜାଣିବି ନାହାନ୍ତି କି କାହିଁକି ଗାଁ ସାରା କିଡ଼ନୀ ରୋଗ ହେଉଛି କିଡ଼ନୀ ରୋଗରେ କାହିଁକି ପୀଡ଼ିତ ହେଉଛନ୍ତି ଏହା ମଧ୍ୟ ଏ ଗାଁର ଲୋକେ ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି ଇଏ ଗୋଟେ ବଡ଼ ଚିନ୍ତାଜନକ ବିଷୟ ବର୍ତ୍ତମାନ ଏ ଗାଁ ପାଇଁ ଯଦି ଆମେ କହିବା ଆଉ ପାଖ ଆଖ ଗାଁରେ ଗାଁକୁ ଲାଗିକି ପାଖ ଆଖ ଯେତିକି ଅଞ୍ଚଳ ରହିଛି ସବୁ ଜାଗାରେ ଯଦି କହିବା 80-90% ଲୋକ ଘରେ ଘରେ କିଡ଼ନୀ ରୋଗୀ ଅଛନ୍ତି ଇଏ ହେଉଛି ସବୁଠୁ ବଡ଼ ସମସ୍ୟା ପାଣିର ଯଦି କହିବା ପାଣି ଟେଷ୍ଟ କରାସରିଲାଣି ଲୋକଙ୍କ କହିବା ମୁତାବକ ପାଣିଗୁଡ଼ିକ ନିଆଯାଇକି ଟେଷ୍ଟ କରାଯାଇଛି ଅନ୍ୟପଟେ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ବିଭାଗ ଠିକ୍ସେ ପହଞ୍ଚି ପାରିନାହିଁ ଆଉ ଏଭଳି ଅବସ୍ଥାରେ ଏଠି ଲୋକେ ଜୀବନ କାଟୁଛନ୍ତି ଇଏ ଗୋଟେ ସବୁଠାରୁ ବଡ଼ ସମସ୍ୟା ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।